ତ ଏବେ ମୁଁ ଗୋଆରେ ଅଛି, ତ ଏଇନା କୋଲାମ୍ବୁଟ ପାଖାପାଖିରେ ମୁଁ ଅଛି। ଦେଖିପାରୁଥିଲି ଏଠି କେତେ ସୁନ୍ଦର ମହଲ, ତ ବହୁତ ଭିୟୁ ବଢ଼ିଆ ସୁନ୍ଦର ଅଛି ଏଠି। ଆଜି ଖ୍ରୀଷ୍ଟମାସ ଡେଟ୍ରେ ବହୁତ ଏଣ୍ଟରଟେନିଂ ହେଉଛି, ଆଉ ଆଜି ରାତି ବହୁତ କିଛି ପ୍ରୋଗ୍ରାମ ଅଛି, ତ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି ଆଜି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିୟୁଟା ମୋର। ଏଇଟା ଗୋଆରେ ଅଛି କୋଲାମ୍ବୁଟ ବିଚ୍, ତ ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ ଦେଖିପାରିବେ। ସେଇଠି ପଡ଼ିଛି ସବୁ ବହୁତ ଫରେନର ବି ଆସୁଛନ୍ତି ବହୁତ, ଆଉ ଏପଟେ ଆମର ଦେଖିପାରୁଥିବେ ଏପଟେ ଅଛି ବୋଟିଂ ଫୁଲ୍ ପ୍ୟାକେଜ୍, ପାରାସାଇଟିଂ, ବାଇକ୍, ବମ୍ପର, ବାନାନା, ସ୍ପିଡ଼ ବୋଟ୍, ଡଲଫିନ୍ ଟ୍ରିପ୍, ବହୁତ ଜିନିଷ ଅଛି, ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଆସନ୍ତୁ, 2500 କା ଏସା ଚାର୍ଜେସ୍ ଏକ ଦିନ କା। ତାପରେ ବି ସେଠି ଖାଇବା ଫ୍ରି ଅଛି, ସକାଳୁ ବ୍ରେକଫାଷ୍ଟ ଫ୍ରି ଅଛି, ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ପାରାସାଇଟିଂ ସବୁଠୁ ବେଶୀ ବଢ଼ିଆ ଲାଗେ, ଆଟ୍ରାକ୍ଟିଭ୍ ଲାଗେ ପାରାସାଇଟିଂଟା। ଆଉ ଉପରେ ଛତା ଭଳିଆ ଉଡ଼ିବ, ତାପରେ ତଳୁ କେମିତି ପାଣି ଭଳିଆ ନେବ, ତାପରେ ଉଠେଇବ, ବହୁତ ସୁନ୍ଦର ଲାଗେ। ଆଜି ଆଜି ତ ସନ୍ଡେ ନା, ଆଜି ବହୁତ ଭିଡ଼, ବହୁତ କ୍ରାଉଡ଼ ହେଉଛନ୍ତି ଆସି। ଦେଖନ୍ତୁ ପୁରା ମଜା ନେଉଛନ୍ତି ପୁରା ଗୋଆର ସମସ୍ତେ ଆଜି ରାତିରେ ନାଇଟ୍ ପାର୍ଟି, ଆଉ ଆଜି ରାତିରେ ବି ଆପଣଙ୍କୁ ଦେଖେଇବି ନାଇଟ୍ ପାର୍ଟି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, ନିଶ୍ଚିତ ଭାବେ ଆସନ୍ତୁ ଆପଣ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଆଉ ଏମିତି ଭିଡ଼ିଓ ବି ଗୋଟେ ଅଛି ଗୋଆ ଟୁର୍ର, ଦେଖିପାରିବେ। ଦେଖନ୍ତୁ ତ ଦେଖନ୍ତୁ ଆଜି ରାତିରେ ମୁଁ ଆପଣଙ୍କୁ ପାର୍ଟି ଦେଖାଉଛି, ତାପରେ କଥା ହେବ କେମିତି ଲାଗିବ କଥା ଆପଣ କହିବେ। ତ ଏବେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭିୟୁ, ତ ରହିଲି, ଗୁଡ୍ ବାଏ, ବାଏ ବାଏ। ଏଇଠି ମୁଁ ଏବେ ଭାସ୍କଡ଼ା ଗ୍ରାମ ଗୋଆରେ ଅଛି, ତ ଏବେ ଆସିଥିଲି ଟିକେଟ୍ କାଟିବାକୁ। ଫଳ अंदर में जाते हैं निकलने के लिए। ये बाइक है, देखिए इतना बड़ा बोटिंग बोटिंग बाइक बोटिंग है। ये पूरा यामा का इतना क्राउड है। Thank you.
ये कितना सुंदर व्यू है, बहुत अच्छा लगेगा आपको यहाँ पे। ये बागा बीच है, तो आइए थोड़ा घूमिए, बहुत सारा मस्ती कीजिए, बियर फिर पीजिए, खूब एंजॉय करिए, बहुत अच्छा लगेगा यहाँ पे आके आपको। तो देखिए जो रिसोर्ट पे होता है ना, तो देखो कितना लाइटिंग है और ये सब, डीजे अभी स्टार्ट हो गया है, अभी पार्टी होगा। देखो सब लड़की बिड़की यहाँ पे आके रहे, मैं तो दिल्ली से है।